କଂଗ୍ରେସ କେନ୍ଦ୍ର ସରକାରଙ୍କ ସେନାବାହିନୀରେ ଅଗ୍ନିପଥ ଯୋଜନାରେ ଦେଶର ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି ଦେବା ବିରୋଧରେ ପାଟକୁରା କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି ରାଷ୍ଟ୍ରୀୟ କଂଗ୍ରେସ କମିଟି ନିର୍ଦ୍ଦେଶରେ ଓ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ପାଟକୁରା କଂଗ୍ରେସ ପକ୍ଷରୁ କରୁଆଠାରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଘୁନାଥ ଶତପଥୀଙ୍କ ସଭାପତିତ୍ୱରେ ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସତ୍ୟାଗ୍ରହ କରାଯାଇଛି ଏଥିରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଙ୍କ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉକ୍ତ ଅଗ୍ନିପଥ ଯୋଜନାକୁ ବିରୋଧ କରିବା ସହ ଏହି ନିଯୁକ୍ତି ଦ୍ୱାରା ଦେଶର ସେନାବାହିନୀ ଦୁର୍ବଳ ହେବା ସହ ଦେଶର ନିରାପତ୍ତା ଓ ପ୍ରତିରକ୍ଷା କ୍ଷୁଣ ହେବ ବୋଲି କହିଥିଲେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ସୁବାସ ସାମଲ ଡେରାବିଶ୍ ବ୍ଲକ୍ କଂଗ୍ରେସ କମିଟି ସଭାପତି ଉମେଶ ତ୍ରିପାଠୀ ଦୟାନିଧି ଜେନା ଯୁବ କଂଗ୍ରେସ ନେତା ସଂଗ୍ରାମ ପୁଷ୍ଟି ଅକ୍ଷୟ ପଣ୍ଡା ମାନସ ଜେନା ରବୀନ୍ଦ୍ରନାଥ ପଣ୍ଡା ପ୍ରମୁଖ ଉକ୍ତ ଯୋଜନାକୁ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଓ ବିଭିନ୍ନ ଯୋଜନା ସମ୍ପର୍କରେ ବିଷଦଗାର କରିଥିଲେ ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ୍ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ା ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ